କହିବି। ମୁଁ ସୁପ୍ରଭା ଦାସ ସୁନ୍ଦରଗଣି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଟେ ଏବଂ ଆଜି ମୁଁ ବୃକ୍ଷର ଉପକାରିତା ଉପରେ କିଛି କହିବାକୁ ଯାଉଛି। ପିଲାମାନେ ଜାଣିଲ, ଦେଖ ଏଇଟା ହେଉଛି ଗୋଟିଏ ଗଛ। ଗଛ ଆମର ବନ୍ଧୁ, ତାର ଅଛି ମୂଳ, ଏଇଟା ହେଉଛି ପତ୍ର, କାଣ୍ଡ, ଫୁଲ, ଫଳ, ଅଗ। ବୃକ୍ଷ ଆମର କ'ଣ ଉପକାର କରେ? ବୃକ୍ଷ ଆମର ବନ୍ଧୁ, ଏଇଟା ଔଷଧୀୟ କାର୍ଯ୍ୟରେ ଲାଗେ। ଫୁଲ ଦିଏ, ଫଳ ଦିଏ, ଜାଳ ଦିଏ, ଅମ୍ଳଜାନ ଦିଏ, ବର୍ଷା ଦିଏ। ବୃକ୍ଷ ନଥିଲେ ଆମେ ବର୍ଷା ହୁଅନ୍ତା ନାହିଁ, ମରୁଡ଼ି ହୁଅନ୍ତା। ବୃକ୍ଷ ଆମର ଘର କାର୍ଯ୍ୟରେ, କାଠ ଆମର ଘର କାର୍ଯ୍ୟରେ ଲାଗେ, ଜାଳେଣୀରେ ଲାଗେ। ଫଳ ଦିଏ, ଫୁଲ ଦିଏ, ଆଉ ପତ୍ର ଦିଏ। ଏ କାଠ ଗୁଡ଼ା ଘର କାର୍ଯ୍ୟରେ ଲାଗେ, ବହୁ କଳକାରଖାନାରେ ଲାଗେ। ବୃକ୍ଷ ଆମର ଔଷଧ କାର୍ଯ୍ୟରେ ଲାଗେ। ବୃକ୍ଷ ବିନା ଆମେ ବଞ୍ଚିପାରିବା ନାହିଁ। ଆଉ ରାତିରେ ବୃକ୍ଷ ପାଖକୁ ଗଲେ ଅମ୍ଳଜାନ ବଦଳରେ ଅଙ୍ଗାରକାମ୍ଳ ମିଳେ। ବୃକ୍ଷ ପାଖକୁ ଯିବା ଉଚିତ ନୁହେଁ। ବୃକ୍ଷ ଆମର ଔଷଧ କାମରେ, ବହୁ ଔଷଧ କାମରେ ଲାଗେ। ବେଲ ଗଛ, ତୁଳସୀ ଗଛ ଏବଂ ଅନ୍ୟାନ୍ୟ ଗଛ ସବୁ ବହୁ ଔଷଧୀୟ ଗଛ ଅଛି, ବୃକ୍ଷରେ ଲାଗେ। ଜଙ୍ଗଲ ନଥିଲେ ଆମର ଉପକାର ହେବ ନାହିଁ, ବର୍ଷା ହେବ ନାହିଁ। ବର୍ଷା ନହେଲେ ମରୁଡ଼ି ହେବ, କିଛି ଫସଲ ହୋଇପାରିବନି। ବୃକ୍ଷ ଆମକୁ ବହୁତ ଉପକାର କରେ। ବୃକ୍ଷର ବହୁତ ଉପକାରିତା ଅଛି। ମୁଁ ଆଜି ଲିମ୍ବ ବୃକ୍ଷ ଉପରେ କିଛି କହିବାକୁ ଚାହୁଁଛି। ଲିମ୍ବ ବୃକ୍ଷ ହେଉଛି, ତା'ର ଛେଲି ସିଝେଇକିରି ଦେହରେ ଗାଧେଇଲେ ଭଲ ହୋଇଯିବ, କୁଣ୍ଡି ହେବା, କାଛୁ କୁଣ୍ଡିଆ। ପତ୍ର ତା'ର ଖାଇଲେ ଡାଇବେଟିସ୍ ଭଲ ହୁଏ। ଲିମ୍ବ କାଠ ଦ୍ୱାରା ହେଉଛି ଠାକୁରଙ୍କ ଦେବ କାର୍ଯ୍ୟରେ ଲାଗେ, ଦେବତାମାନେ ଗଢ଼ାଯାଆନ୍ତି। ଲିମ୍ବ କାଠରେ ତିଆରି ହୁଏ ହେଉଛି ଠାକୁରଙ୍କ ଖଟୁଲି, ଲକ୍ଷ୍ମୀଙ୍କ ଖଟୁଲି। ଲିମ୍ବ ଗଛ ଗୋଟିଏ ଉପକାରିତା ଗଛ ଅଟେ। ଏହାର ପତ୍ର, ଡାଳ, ଏଇଟା ପତ୍ର ଏବଂ ଡାଳ, ଆର ଅଗ ବହୁତ କାମରେ ଲାଗେ। ସିଝେଇକିରି ପିଇବନ୍ତି, ପ୍ରତିଦିନ ଖାଇଲେ ଡାଇବେଟିସ୍ ଭଲ ହୁଏ। ଏ ଲିମ୍ବ ଗଛ ବହୁତ ଉପକାରିତା ଦିଏ ଏବଂ ଇଏ ଗୋଟେ ବନ୍ଧୁ ଓ ଔଷଧ କାର୍ଯ୍ୟରେ ବି ଲାଗେ। ଏହା ବହୁତ ଉପକାର କରେ।